ହ୍ୟାଲୋ ପିଲାମାନେ, welcome to my channel Explore Study World। ଆଶା କରୁଛି ସମସ୍ତେ ଭଲରେ ଥିବେ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ଆଉ ଯାହା ବି ଭିଡ଼ିଓ ଆସିବ, ଆପଣମାନେ ଜାଣିପାରିବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ। ଆପଣଙ୍କର ଭାଇ ଭଉଣୀ ଯିଏ ବି ଏନ୍ଏନ୍ଏମ୍ଏସ୍ ପରୀକ୍ଷା ଦେବେ, ତାଙ୍କୁ ସେୟାର କରିଦିଅନ୍ତୁ। ଆଜି ଆମେ କ'ଣ ପଢ଼ିବା ନା ଏନ୍ଏନ୍ଏମ୍ଏସ୍ ଏକ୍ଜାମ୍ର ଯେଉଁ ଆମର ଅଛି ଜିକେ, ଜିକେକୁ ଆମେ ପଢ଼ିବା। କିଛି ଟପିକ୍ ଆମେ ଟପିକ୍ ୱାଇଜ୍ ଡିସ୍କସନ୍ କରିବା। ୟା ଭିତରୁ ନିହାତି କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼ିଥିବ। ଚାଲନ୍ତୁ, ଆମେ ଯିବା ପାଠକୁ। 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଖରିଫ ଫସଲ କେବେ ଚାଷ କରାଯାଏ? ଖରିଫ ଫସଲ କେବେ ଚାଷ କରାଯାଏ? ଖରିଫ ଫସଲ ବର୍ଷା ଦିନେ ଚାଷ କରାଯାଏ। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ରବି ଫସଲ କେବେ ଚାଷ କରାଯାଏ? ରବି ଫସଲ କେଉଁ ଋତୁରେ ଚାଷ କରାଯାଏ? ଶୀତ ଋତୁରେ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କୃଷକର ବନ୍ଧୁ କାହାକୁ କୁହାଯାଏ? କାହାକୁ କୁହାଯାଏ? ଜିଆ ଓ ଅଣୁଜୀବକୁ କୃଷକର ବନ୍ଧୁ ବୋଲି କୁହାଯାଏ। କାହାକୁ? ଜିଆ ଓ ଅଣୁଜୀବଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା, କେଉଁ ଜମି ଚାଷ କରିବା ଦରକାର ହୁଏ ନାହିଁ? କେଉଁଠି? ୟାଙ୍କ ଭିତରୁ କେଉଁଠି ଜମି ଚାଷ କରିବାର ଦରକାର ହୁଏ ନାହିଁ? କହିଲା ଲଙ୍ଗଳ, କୋଦାଳ, କଲ୍ଟିଭେଟର, ଖୁରୁପି। କେଉଁଟା ଆମର ଦରକାର ହୁଏନି ନା ଖୁରୁପିଟା ଆମର ଦରକାରରେ ଆସେନି ଚାଷ କରିବାରେ। 4, 5 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଛି? ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟ୍କୁ କ'ଣ କୁହନ୍ତି? କ'ଣ କୁହନ୍ତି ନା ଲଙ୍ଗଳ ମୁଣ୍ଡା କହନ୍ତି। ଲଙ୍ଗଳର ଲମ୍ବା ଅଂଶକୁ କ'ଣ କହନ୍ତି? ନା ଲଙ୍ଗଳର ଲମ୍ବା ଅଂଶଟିକୁ ଇସ କହନ୍ତି। ହେଲା, ଲଙ୍ଗଳର କେଉଁ ଅଂଶଟିକୁ ଚାଷ କଲାବେଳେ ହାତରେ ଧରି ଚାଷ କରାଯାଏ? କାହାକୁ? ଇସ ନା ଜୁଆଳି ନା କଣ୍ଟି ନା ଲଙ୍ଗଳ ମୁଣ୍ଡା? କାହାକୁ? କଣ୍ଟିକି। ତାପରେ କ୍ୱେଶ୍ଚିନ୍ରେ କ'ଣ କହିଛି? କେଉଁ କୃଷି ଯନ୍ତ୍ରପାତି ତିଆରିରେ କାଠ ବ୍ୟବହୃତ ହୁଏ ନାହିଁ? କେଉଁଥିରେ? ହେଲା କୋଢ଼ି, ଦାଆ, କୋଦାଳ, ଶାବଳ। ଦେଖ, ଆମର ଯେଉଁ କୋଢ଼ି ରହିଲା, କୋଢ଼ିରେ ତ କାଠର ପେଣ୍ଟ ଲାଗେ, ଦାଆରେ ବି ଲାଗେ, କୋଦାଳରେ ବି ଲାଗେ। କିନ୍ତୁ ଆମର ଯେଉଁ ଶାବଳ ଅଛି, ସେଟା କେବଳ ଲୁହାରେ ତିଆରି ହେଇଥାଏ। ତା ଦେହରେ କାଠର କୌଣସି ଜିନିଷ ବ୍ୟବହୃତ ହୋଇନଥାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ରାସାୟନିକ ସାରରେ କେଉଁ ଉପାଦାନ ଅଧିକ ଥାଏ? ଯବକ୍ଷାରଜାନ, ଫସ୍ଫରସ୍, ପୋଟାସିୟମ୍ ନା ଏ ସମସ୍ତ? ଆମର ରାସାୟନିକ ସାରରେ ତିନିଟା ଯାକ ଥାଏ। ଯବକ୍ଷାରଜାନ ବି ଥାଏ, ଫସ୍ଫରସ୍ ବି ଥାଏ, ପୋଟାସିୟମ୍ ବି ଥାଏ। ତେଣୁ ୟାର ଆନ୍ସର୍ କ'ଣ ହେଇଯିବ? ଏ ସମସ୍ତ ଜିନିଷ ଥାଏ। କହିଲା, କେଉଁଠି ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇ ନଥାଏ? ଅପସନ୍ ଏରେ କ'ଣ ଦେଇଛି? ଭର୍ମି କମ୍ପୋଷ୍ଟ, ବିରେ ଖତ, ସିରେ ରାସାୟନିକ ସାର, ଡିରେ ସବୁଜ ସାର। ଭର୍ମି କମ୍ପୋଷ୍ଟରେ ତ ହ୍ୟୁମସ୍ ଥାଏ, ଆମେ ଜାଣିଛନ୍ତି। ଖତରେ ବି ହ୍ୟୁମସ୍ ଥାଏ, ସବୁଜ ସାରରେ ବି ହ୍ୟୁମସ୍ ରହିଥାଏ। କିନ୍ତୁ ନଥାଏ କେଉଁଥିରେ ନା ଆମର କେଉଁଥିରେ ନଥାଏ ରେ? ରାସାୟନିକ ସାରରେ ହ୍ୟୁମସ୍ ନଥାଏ। କେଉଁ ଜଳସେଚନ ପାଇଁ ଅନୁପଯୁକ୍ତ? କହିଲା, ଆମେ ଯେଉଁ ଚାଷ ଜମିରେ ଜଳସେଚନ କରୁଛନ୍ତି, କେଉଁ ଜଳଟା ଆମର ଚାଷ ପାଇଁ ଅନୁପଯୁକ୍ତ, ବ୍ୟବହାର ଉପଯୋଗୀ ନୁହଁ? କିଏ ହେବ? ସମୁଦ୍ର ଜଳ ନା ପୁଷ୍କରିଣୀ ଜଳ, ନଦୀ ଜଳ ନା ପାଣି ପମ୍ପରୁ ନିର୍ଗତ ଜଳ? ନଦୀ ଜଳ ହଉ ବା ପାଣି ପମ୍ପରୁ ନିର୍ଗତ ଜଳ ହଉ ବା ପୁଷ୍କରିଣୀ ଜଳ ହଉ, ଏମାନେ କ'ଣ ମଧୁର ଜଳ। ଆକୁ ଆମେ ଜଳସେଚନରେ ବ୍ୟବହାର କରିପାରିବା। କିନ୍ତୁ ଯେଉଁ ସମୁଦ୍ର ଜଳ ରହିଲା, ସେ ଆମର କ'ଣ ଲୁଣି ଜଳ। ତାକୁ ଆମେ ଚାଷ ଜମିରେ ବ୍ୟବହାର କରିପାରିବା କି? କରିପାରିବାନି। ନହେଲେ ଆମ ଚାଷ ଜମି ନଷ୍ଟ ହେଇଯିବ, ଖାଇଯିବ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଉଦ୍ଭିଦ ଦେହରେ କେତେ ଭାଗ ଜଳ ଥାଏ? କେତେ ଭାଗ? 90 ଭାଗ ଜଳ ଉଦ୍ଭିଦ ଦେହରେ ରହିଥାଏ। କେତେ ଭାଗରେ? 90 ଭାଗ ଜଳ ରହିଥାଏ। 13 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା? କେଉଁଟି ଏକ ଅମଳ ପର୍ବ? କେଉଁଟିରେ ଅମଳ ପର୍ବ? ନା ଆମର ଗଣେଶ ପୂଜା, ନା ଶିବରାତ୍ରି, ନା ଦଶହରା, ନା ଦୀପାବଳି ଉତ୍ସବ? ଦୀପାବଳି ଉତ୍ସବ ହେଉଛି ଆମର କ'ଣ? ଆମର ଅମଳ ଉତ୍ସବ। ଦୀପାବଳିରେ କ'ଣ କରାଯାଏ ନା ଆମର ବଡ଼ ବଡ଼ୁଆଙ୍କୁ ଡକାଯାଏ। ଆଉ କ'ଣ ହୁଏ ଦୀପାବଳିରେ? ଆମର ସବୁ ପୂଜା କରାଯାଏ, ଧାନ କେଣ୍ଡା ପୂଜା କରାଯାଏ, ନିଜ ଦିଆଯାଏ, ଧାନ ପାଖରେ ନିଜ ଦିଆଯାଏ। କାହିଁକି? ଆମର ଅମଳକୁ ଭଲ ଅମଳ ହେବ ବୋଲି ଇଷ୍ଟ ଦେବୀଙ୍କୁ ପୂଜା କରାଯାଏ। 14 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ହେଲା, କଡ଼୍ ଲିଭର ତେଲରେ କେଉଁ ଭିଟାମିନ୍ ଅଧିକ ପରିମାଣ ଥାଏ? Vitamin A, vitamin B, vitamin C, vitamin D। କେଉଁଟା ଅଧିକ ଥାଏ? ଭିଟାମିନ୍ ଡି ଅଧିକ ପରିମାଣରେ ଥାଏ। ନା, କେଉଁଟି ଏକ ତୃଣକମାରୀ? କିଏ? 2,4-D ନା ୟୁରିଆ ନା can ନା ଗ୍ରୋମର? ଗ୍ରୋମର ତ ଆମର କ'ଣ କରିଥାଏ? ଧାନକୁ ଗ୍ରୋ କରିଥାଏ। ୟୁରିଆ ବି ଗ୍ରୋରେ, ମାନେ ବଢ଼ିବାରେ ସାହାଯ୍ୟ କରେ। Can ବି ସେଇ। କିନ୍ତୁ ତୃଣକ ଦମନ କରିବା ପାଇଁ ଆମର 2,4-D ବ୍ୟବହାର କରାଯାଏ। ହେଲା, କେଉଁ ଉଦ୍ଭିଦର ଚେରରେ ରାଇଜୋବିୟମ୍ ଜୀବାଣୁ ଥାଏ? କାହାର? ଧାନ ନା ଗହମ ନା ପଣସ ନା ଶିମ୍ବ? ଆମେ କ'ଣ ଜାଣିଛନ୍ତି? ରାଇଜୋବିୟମ୍ କେଉଁ କେଉଁ ଗଛର ଚେରରେ ଥାଏ? ବେଶ କରି ଡାଲି ଜାତୀୟ ଗଛର ଚେରରେ ଥାଏ। ଶିମ୍ବ ବି ଗୋଟେ, ଶିମ୍ବର ମଞ୍ଜି ବି ଗୋଟେ ଡାଲି ଜାତୀୟ ଅଂଶରେ ଯାଉଛି। ତେଣୁ ଆମର ଏଠି ଧାନ, ଗହମ, ପଣସ ଅପେକ୍ଷା ଶିମ୍ବ ଗଛରେ ରାଇଜୋବିୟମ୍ ଅଧିକ, ରାଇଜୋବିୟମ୍ ବୀଜାଣୁ ଅଧିକ ଥାଏ। ତାପରେ କ'ଣ କହିଲା? କେଉଁଠି ପ୍ରଦୂଷଣର ଏକ ଉତ୍ସ? ହେଲା, ରାସାୟନିକ ସାର ନା ଜୈବ ସାର ନା ସବୁଜ ସାର ନା ଭର୍ମି କମ୍ପୋଷ୍ଟ? ଜୈବ ସାର ତ କେବେ ହେଲେ ବି ଗୋଟେ ପ୍ରଦୂଷଣର ଉତ୍ସ ହେବନି, ସବୁଜ ସାର ବି ହେବନି, ଭର୍ମି କମ୍ପୋଷ୍ଟ ବି ହେବନି। କିନ୍ତୁ ହେବ କ'ଣ? ରାସାୟନିକ ସାରଟା ଆମର ଗୋଟେ ପ୍ରଦୂଷଣର ଉତ୍ସ ହେବ। କାହିଁକି ହେବ ପ୍ରଦୂଷଣର ଉତ୍ସ? କାରଣ ଆମର କ'ଣ କରେ ରାସାୟନିକ ସାର? ଆମେ ବିଲରେ ପକାନ୍ତି, ବର୍ଷା ଜଳ ଦ୍ୱାରା ତାହା କ'ଣ ହୁଏ? ବୋହି ଆସିକି ଆମର ନାଳ ନର୍ଦ୍ଦମା ପାଣିରେ ମିଶି ଆସେ। ମଣିଷମାନେ କି ଅନ୍ୟ ଯେଉଁ ଆମର ଯେଉଁ ଜୀବଜନ୍ତୁ ସେ ଯେଉଁ ଜଳରେ ରୁହନ୍ତି, ସେ ସାର ପାଣି ଦ୍ୱାରା ସେମାନେ କ'ଣ ହୁଅନ୍ତି? ମରିଯାଆନ୍ତି ବହୁତ ପ୍ରାଣୀ। ତ ଆମର କ'ଣ କରେ ସାରଟା? ଆମର ଉପକାର କରିବା ସହିତ ଅପକାର ମଧ୍ୟ କରିଥାଏ। ଆକୁ ମନେ ରଖିଥିବ। ଆଜିକାଲି ଧାନ କାଟିବା ଓ ଉଡ଼ାଇବା ପାଇଁ କେଉଁ ଯନ୍ତ୍ର ବ୍ୟବହାର କରାଯାଉଛି? ଦା, ଖୁରୁପି ନା ବିଦା ନା କମ୍ବାଇନ୍ ମେସିନ୍? କ'ଣ ବ୍ୟବହାର କରାଯାଉଛି? କମ୍ବାଇନ୍ ମେସିନ୍ ବ୍ୟବହାର କରାଯାଉଛି, ଯେଉଁଥିରେ ଧାନ କାଟିବା ସହିତ ଉଡ଼େଇବା ମଧ୍ୟ ହୋଇଯାଉଛି। କହିଲା, କେଉଁଟି ଏକ ସବୁଜ ସାର? କ'ଣ? ଧଣିଚା ନା ଏନ୍ ପି କେ ସାର ନା ୟୁରିଆ ସାର ନା can ସାର? କେଉଁଟା ଗୋଟେ ସବୁଜ ସାର? ଏନ୍ ପି କେ ସାର। ହେଲା, ମରୁଭୂମି ଅଞ୍ଚଳରେ କେଉଁ ପଦ୍ଧତିରେ ଜଳସେଚନ କରାଯିବା ଆବଶ୍ୟକ? ମରୁଭୂମି ଅଞ୍ଚଳରେ କେଉଁ ପଦ୍ଧତିରେ ହେବ? ଆମେ ତ ସାଧାରଣ ଭାବରେ ଜାଣିଛନ୍ତି, ମରୁଭୂମି ଅଞ୍ଚଳରେ କ'ଣ ଥାଏ? ଜଳ କମ୍ ଥାଏ। ତ ସେଠି ଆମେ ଯଦି ସ୍ପ୍ରିଙ୍କଲିଂ ପଦ୍ଧତିରେ କରିବା, ସ୍ପ୍ରିଙ୍କଲିଂ ପଦ୍ଧତିରେ ବହୁତ ପାଣି, ଟିକେ ଅଧିକ ପାଣି ଟିକେ ଖର୍ଚ୍ଚ ହୁଏ, ଚାରିଆଡ଼େ ଛିଞ୍ଚାଡ଼ି ହେଇକି ପଡ଼େ। ମରୁଭୂମି ଅଞ୍ଚଳରେ ତ ବହୁତ ବାଲି, ତ ସେ କ'ଣ ହେବ ନା, ଯେଉଁ ବାଲି ଅଛନ୍ତି ସେ କ'ଣ ହେଇଯିବେ? ସବୁ ପାଣି ପିଇଦେବେ, ତ ଗଛ ମୂଳରେ ପହଞ୍ଚି ପାରିବନି। କିନ୍ତୁ ଆମେ ଯଦି ବୁନ୍ଦା ଜଳସେଚନ ପଦ୍ଧତି କରିବା, ଡାଇରେକ୍ଟ ଯାଇକି ଗଛର ମୂଳରେ ପାଣିଟା ପଡ଼ିବ, ତ ଗଛ ପାଣି ପାଇପାରିବ। ବୁଝିପାରିଲ ତ? ଏଠି କ'ଣ ହେଇଯିବ ନା, ବୁନ୍ଦା କ'ଣ ହେଇଯିବରେ, ବୁନ୍ଦା ପଦ୍ଧତି ଆମର ଉପକୃଷ୍ଟ ହେବ ମରୁଭୂମି ଅଞ୍ଚଳରେ ଜଳ ସେଚନ କରିବା ପାଇଁ। କହିଲା, କେଉଁ ଭଲ ବିହନ ବାଛିବାର ଉତ୍କୃଷ୍ଟ ଉପାୟ? କେମିତି ଆମେ ଭଲ ବିହନ ବାଛିବା? କେମିତି? ହାତରେ ବାଛିବା ନା ଚଲାରେ ଚଲେଇବା ନା କୁଲାରେ ପାଛୁଡ଼ିବା ନା ଜଳରେ ଭସାଇବା? ଆମେ ଜାଣିଛନ୍ତି ଭଲ ଭାବରେ, ଆମେ ଜଳରେ ଭସାଇ ଦେଲେ ଯେଉଁଟା ଖରାପ ସେମାନେ ଉପରକୁ ଭାସି ଆସିବେ, ଯେଉଁମାନେ ଭଲ ସେମାନେ ତଳକୁ ବୁଡ଼ିଯିବେ, ଯାହାଦ୍ୱାରା ଆମେ ଭଲସେ ମଞ୍ଜି ବାଛି ପାରନ୍ତି। ତାହେଲେ ଏଇଠି ଆନ୍ସର୍ କ'ଣ ହେଇଯିବ? କେଉଁଟା ଉତ୍କୃଷ୍ଟ ମାଧ୍ୟମ ହେବ ବିହନ ବାଛିବା ପାଇଁ? ଜଳରେ ଭସାଇବା। ହେଲା ପିଲାମାନେ, ଆଜିର କ୍ଲାସ୍ ପାଇଁ ଥିଲା ଏତିକି। ଆଶା କରୁଛି ତୁମକୁ ଭିଡ଼ିଓଟି ଉପଯୋଗୀ ହେଇଥିବ ଆଉ କ୍ଲାସ୍ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଏବଂ ୟା ପରେ ମୁଁ କେଉଁ କ୍ଲାସ୍ଟା କରିବି ତାକୁ କମେଣ୍ଟରେ ନିହାତି ଜଣାଇବେ। ଆଉ ତୁମର ଜରୁରୀ ଅନୁସାରେ ହିଁ ମୁଁ କ୍ଲାସ୍ କରିବି। ପିଲାମାନେ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଦ୍ୱାରା ତୁମ ସାଙ୍ଗମାନେ ବି ଏହା ଦ୍ୱାରା ବେନିଫିଟ୍ ପାଇବେ, ସେମାନେ ବି କିଛି ପଢ଼ିପାରିବେ।